ହ୍ୟାଲୋ ଦର୍ଶକ ବନ୍ଧୁ, ରାମେଶ୍ୱରୀ ଲେଙ୍କାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଇନଷ୍ଟାଗ୍ରାମରେ ତାଙ୍କର 1,87,000ରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। ମହାଦେବୀ ସିରିଏଲରେ ପ୍ରିୟମ୍ବଦା ଭୂମିକା, ଝିଲ୍ଲି ସିରିଏଲରେ ସୁନିତା ଭୂମିକା, ରାଜଯୋଗ ସିରିଏଲରେ ରିୟା ଭୂମିକାରେ ଅଭିନୟ କରି ଓଡ଼ିଆ ସିରିଏଲ ଜଗତର ଦର୍ଶକମାନଙ୍କର ଅତି ଲୋକପ୍ରିୟ ହୋଇପାରିଥିଲେ ରାମେଶ୍ୱରୀ। ୟୁଟ୍ୟୁବରେ ତାଙ୍କର ଏକ ଚ୍ୟାନେଲ ରହିଛି ଯାହାର ନାଁ ହେଉଛି ରାମେଶ୍ୱରୀ ମନୋଜ କାହ୍ନା ୱାର୍ଲଡ। ସେଥିରେ 2,56,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ରହିଛନ୍ତି। ଯଦି ଆମେ ଭିଡ଼ିଓଜ୍ କଥା କହିବା 391 ଭିଡ଼ିଓଜ୍ ସେ ସେଥିରେ ଅପଲୋଡ଼ କରିଛନ୍ତି। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ମନୋଜ ସାହୁ। ମନୋଜ ଏବଂ ରାମେଶ୍ୱରୀ ଲେଙ୍କାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମନୋଜଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା 4860। ରାମେଶ୍ୱରୀ ମା ହେବାକୁ ଯାଉଛନ୍ତି। ଏ ଖୁସି ଖବର ସେ ନିଜର ଇନଷ୍ଟାଗ୍ରାମ ଜରିଆରେ ନିଜର ଫଲୋଅର୍ସ ଏବଂ ଫ୍ୟାନ୍ସମାନଙ୍କ ସହିତ ବାଣ୍ଟିଛନ୍ତି। ଏହି ଖବରରେ ଆପଣମାନେ କେତେ ଖୁସି ଅଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଏମିତି ଚଟପଟା ଖବର ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ଦିସ୍।